ସୋନାଲି କିଚେନ୍ ୱିଥ୍ ଭିଲେଜ୍ ଫୁଡ଼୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଛତୁର ଏକ ୟୁନିକ୍ ରେସିପି ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଧିଙ୍ଗିଲି ଛତୁକୁ ଭଲ ଭାବରେ ବାଛି ନେଇଛି ଆଉ ତାକୁ ପାଣି ଦେଇକି ବି ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ନେଇଛି। ଏବେ ଚାଲନ୍ତୁ, ଆମେ ଛତୁକୁ ଭାଜିବା। କଢ଼ାରେ ତେଲ ଦେଇ ଛତୁ ପକାଇ ଦେଇଛି। ଏବେ ସେଥିରେ ଆମେ ହଳଦୀ ଆଉ ଲୁଣ ପକାଇକି ଛତୁକୁ ଟିକେ ହାଲକା ଭାଜି ନେବା। ଛତୁ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମସଲା ପାଇଁ ନେଇଛି ପିଆଜ ଆଉ 1 ଇଞ୍ଚର ଅଦା ଆଉ 1 ବୁଦା ରସୁଣ। ଆମେ ଏବେ ସବୁକୁ ମିଶାଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ମୁଁ ଏବେ କଢ଼ାରୁ ଛତୁ ସବୁକୁ କାଢ଼ି ଦେଇକି କଢ଼ାକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ଆମେ ସେଥିରେ ତେଲ ପକାଇବା। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ କୁଟା ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆମେ ସେଥିରେ ଗୋଟେ ଟମାଟୋ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଟିକେ କଷି ନେବା। ଏବେ ସେଥିରେ ଆମେ ଚିଲି ପାଉଡ଼ର ଦେଇଦେବା, ଚିକେନ୍ ମସଲା, ସେ ସବୁକୁ ମିଶାଇକି ଆଉ କିଛି ସମୟ ପାଇଁ କଷି ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ କିଛି ସମୟ ପାଇଁ ତାକୁ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁକୁ ଆଡ଼୍ କରିଦେବା। ଏଥିରେ ଆମେ ଛତୁକୁ ଦେଇଦେବା। ଏବେ ସେଥିରେ ଆମେ ପାଣି ଦେଇଦେବା ଏବଂ ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା।